ଯୁବକ କେଉଁ ଜଣେ ସୁନ୍ଦରୀ ଆମରି ଆଡକୁ ଆସୁଛନ୍ତି। ଏଇତ କି ସୁନ୍ଦର କି ଲୋଭନୀୟ ଦୁହେଁ। ଆଚ୍ଛା କହିପାରିବ ଯୁବକ ତୁମକୁ କେଉଁ ନିଷ୍ଠ ପଠାଇଛନ୍ତି ବନବାସ ଦଣ୍ଡ ନା କିମ୍ବା କାରଣେ ଏ ତପସ୍ୱୀ ବେଶ ଧରି ବୁଲୁଛ ଘୋର କାନନେ। ଆସ ଯୁବକ ମୋ ସଙ୍ଗରେ ଆସ ମୁଁ ଯେ ତୁମକୁ धोते के गला बन चारे रे जोटा धारे अरे जोटा धारे अरे जोटिया अरे असना मु तुमको धोते के गला बन चारे रे जोटा धारे अरे जोटा देखिले बसन तरणे रूप देखिले बसन तरणे मत के जागो छे जड़े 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 जटा धारे अरे जटा धारे देखिले कला बन धारे रे जटा धारे अरे जटा धारे जगे बोला एवे सजग नगे तर रे वीरा एवे सजग नगे तर जगे प्रेते बोला घरा सज देवे तन तर रे वीरा सज देवे तन तारा निबिड़ा घोटर मनने रखे मोरा निबिड़ा घोटर मोदे है अरे असना मु तुमको मोदे के जागो छे जड़े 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 जटा धारे अरे जटा धारे तोते के कला बन धारे रे जटा धारे अरे जटा धारे गुनारे गे बस्तीरा देखले तो पर सुंदर रे वीरा देखले तो पर सुंदरा बना जगो बना मोरा सगे गोगे नगे भारा रे वीरा सगे गोगे नगे भारा कर तो गभे सारो मारू छु काम सरो कर तो गभे सारो मारू छु काम सरो मोदे हे अरे रे जोटिया अरे असना मु तते चुम्मा देबी रे मोदे के जागो छे जड़े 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 जटा धारे अरे जटा धारे तते के कला बन धारे रे जटा धारे अरे जटा धारे
ମଧ୍ୟରେ ପୁଣି ହିଂସ୍ରଜନ୍ତୁଙ୍କ କବଳ ମଧ୍ୟରେ। ହେ ବୀର, ମୋ ପରି ଅଭାଗିନୀ ନାରୀ ନଥିବେ ବିସ୍ପେ ବିପଦ ସତରେ ବିଧି ଦେଇଛି ଭସାଇ ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କହିବି ସେ କାହାଣୀ ହୀନ କପାଳୁଣି ମୁଇଁ। ଆଚ୍ଛା କୁହ ଦେବୀ, ତୁମର କ'ଣ ହୋଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାପଡ଼େ ଯେ ତୁମେ ବିବାହିତା। କୁହ, ଭୟ କରେ ନା। ସ୍ୱାମୀ ତୁମର କ'ଣ ଭୁଲ ଦେଖି ତୁମକୁ ଅନ୍ତର କରିଦେଇଛନ୍ତି? ନା ନା, ସେପରି କିଛି ନୁହେଁ। ଘରେ ମୋର ସ୍ୱର୍ଣ୍ଣମୟ ଲଙ୍କା ଋଷିଙ୍କ କନ୍ୟା ମୁଇଁ ଅଟେ, ମୋର ନାମ ସୁପର୍ଣ୍ଣକା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, କୁମ୍ଭକର୍ଣ୍ଣ ମୋର ସାନୁତ ଭାତ। କଣ କହିବି, ବିବାହ କରିବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପତିତ ହୋଇ ଏ ସଂସାରରୁ ନୀଳାକାର ତ୍ୟାଗ କଲେ। ସେଥିରେ ହେଲେ ନାହିଁ ମୋର ଦୁଃଖ। ହେ ସୁନ୍ଦର, ତୁମର ପରିଚୟ ଦେଇ ଦୂର କର ଉତ୍କଣ୍ଠା ମୋର। ମୋର ପରିଚୟ? ହଁ, ତୁମରି ପରିଚୟ। ମୁଁ ହେଉଛି ଅଯୋଧ୍ୟା ନରସ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମିଥିଳା ଦେଶ ଜନକ ମହର୍ଷିଙ୍କ କନ୍ୟା, ନାମ ଆଙ୍କ ସୀତା। କନିଷ୍ଠ ଭାଇ ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳନାର୍ଥେ ଆସୁଅଛୁ ବନେ। ଆହା, କି ସୁଲା ଏ କନ୍ୟା! ଏପରି ସୁନ୍ଦରକୁ କିମ୍ପା ଦେଲା ବନବାସ ଦଣ୍ଡ। ଥାଉ ବା ସୁନ୍ଦରୀ, ଥାଉ। ଆସ ସୀତା। ତୁମେ ଚାଲିଯିବ, ମୁଁ ଯେ ଯୌବନର ଜଳା ସହି ନ ପାରି ପାଗଳିଙ୍କ ପରି ବୁଲିଥିଲି ଜଙ୍ଗଲ ମଧ୍ୟରେ। ଏ ଯନ୍ତ୍ରଣାରୁ ଉଦ୍ଧାର କର, ଏତିକି ଅନୁରୋଧ ମୋର। ହେ ସୁନ୍ଦରୀ, ଏମିତିରେ ତୁମେ ଜଣେ ରାଜାର ଭଗ୍ନୀ। ସାମାନ୍ୟ ମାନବରୁ ପାଣି ଗ୍ରହଣ କରିବା ତୁମ ପାଇଁ ଅତ୍ୟନ୍ତ କଷ୍ଟ। ଯାଅ ଯାଅ ସୁନ୍ଦରୀ, ଯାଅ, ତୁମେ ଆପଣା ସଦନେ। ତୁମେ ଯଦି ନାସ୍ତି କରୁଛ, ତାହେଲେ ତୁମରି ଆଗରେ ମୁଁ କରିମି ଆତ୍ମହତ୍ୟା। ଧାଇଁ ଆସିଥିଲି ତୁମରି ନିକଟେ, ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ। ହେ ଦେବୀ, ମୁଁ ଜଣେ ବିବାହିତା, କିପରି ଗ୍ରହଣ କରିବି ସୁନ୍ଦରୀ? ମଧୁଶଯ୍ୟା କାଳେ କରିଥିଲି ଶପଥ, ସୀତା ବିନା କାହାରିକି କରିବି ନାହିଁ ସ୍ପର୍ଶ। ଆଉ ତୁମେ ଯଦି ପତି ବିନା ହେଉଛ ଆତୁର, ତାହେଲେ ଯାଅ କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ସେ ମୋ ଠାରୁ ସୁନ୍ଦର ଓ ବୀର। ହେ ସୁନ୍ଦର, ସେ ତେବେ ନାସ୍ତି କରନ୍ତି, ଆଶା ମୋର ହଇବ ବିଫଳ, ଅନ୍ତପୂର୍ଣ୍ଣ ହଇବ ମନୋରଥ। ଯାଅ ସୁନ୍ଦରୀ, ଲେଖି ଦେଉଛି ମୁଁ ଏକ ଶ୍ରୀହସ୍ତ ପତ୍ର। ସେଇଆ ହିଁ କର।